आलो लत्या कली कथा काई किले गट्टी आले भी तो देखा दावली। अरे जंगल भितर तो चले सेठी बहुत कली गछ अछि। ए रोक बात बाहा पिया कथा सेते बेलू चाली चाली मो गोड़ बिंदिलानी आउरी कहूची जंगल भीतर को जिबे। नाट्या भाई आउ चली परिबिनी रे भोकर मो पेटरु क शब्द हलानी मते टिके तू ताखे की नहीं जा बोलो ए बऊ ए नटिया ए आउ केते बाट एमिति चालुथिबो समस्त पूरा हालिया हे गलेनी। ओहो सोसरे मो तंटे सुखी गलानी। अरे ये कौन आपे आपे खुली गले। हले लत्या केले थुंदलिया लादमालता आइतिले आ केते बलिया बलिया काया तुआ आइती देख देख इरे बाच्चा एते उडा फळ अरे हे एते उडा खाइबा देखि कि आउ संभाली होउनी। चलो चलो समस्त चलो। बिना अनुमति रे कहा घरे पसे खाइबा भलो कथा नुहे। अरे भगवान हम डाक सुनि कि एसबु खाइया पठेइछंती चलो समस्त मिसी खाइबा। तला ताल देली काई की तला तला एते गुडे धूपकाठी कोठु पाइलु आ ताकू काई देलु। ये धूपकाठी हम घरे बनाउछु जलिबे भी बढ़िया आ वासना भी बढ़िया। कोन घरे बनैछ हेले केमिति। सोमेन अगरबत्ती धूपकाठी तयारी मेसिन द्वारा एही धूपकाठी प्रस्तुत हेउची आ मेसिन किनि सला परे भुवनेश्वर जे ट्रेनिंग नै परिबो किंबा कंपनी प्रतिनिधि घरे ट्रेनिंग देबा पे आसीबे। अरे मेसिन सिना सेठु किनि देबु हेले धूपकाठी बनेबा पे जिनिस कोठु आनिबु आ बिकिबु कोठी। सोमेन अगरबत्ती कंपनी रु मेसिन और कंचा माल नहीं घरे धूपकाठी प्रस्तुत करी पुणी कंपनी को बिक्री करिवो ना रहइबो ब्रांडिंग रो चिंता ना मार्केटिंग रो। अरे आउ कोन सब ऑफर अछि कहनु टिके। धूपकाठी प्रस्तुति व्यवसाय विषय अधिक जानिबा पई तळे दिया जायतिबा नंबर रे जोगाजोग करंतु। अरे देखो देखो केते सुंदर फूल बगीचा है चलो जाई सेठी बुलिबा। ए मां केते सुंदर हेची। नाटिया मो पाए फूल दीटा आनी दे ना प्लीज नाटिया। हो ठीक अछि तू एठी रह मु फूल तोली के आनुची सबटु भलो फूल जोटे सेइते ही आनिबी। तमे माने भोकरे थिल तम मन जानी खाद्य सब खाइबा को देलु। आउ तू पूजा तोर परा तंटी सुखी जाउथिला तोते पीबाकू अमृत परी जल देलु तथापि तमे माने हमर फूलर बगीचा को क्षति करबा को चाहुछ। हे भगवान कोपटे की तो देखा जाऊ नंदी। इरे बाच्चा अरे हे तमे किए आमे तो काई तुमको देखि पारुनु
ଆଗ ଆମ ସାମ୍ନାକୁ ଆସ ତାପରେ ଯାଇ କଥା ହବ। ଆମେ ଭାବିଲୁ ଏଠି କେହି ନାହାନ୍ତି ବୋଲି। ଆଉ ତା ଛଡ଼ା ପୂଜାକୁ ଏ ଫୁଲ ପସନ୍ଦ ଆସିଲା ତ ସେଇଥିପାଇଁ ତୋଳିବାକୁ ଯାଇଥିଲି। ତୁ ଯଦି ଫୁଲ ତୋଳିବାକୁ ଚାହୁଁଛୁ ତାହେଲେ ଆଗ ଆମ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ମୋର ଫୁଲ ଦରକାର ନାହିଁ, ଆମେ ଚାଲ ଘରକୁ ପଳେଇବା, ଜଲ୍ଦି ଚାଲ। ଆରେ ତମେ ସବୁ ଚୁପ୍ ରୁହ, ମୁଁ ତତେ ଫୁଲ ଆଣିକି ଦେବି, ତୁ ବ୍ୟସ୍ତ ହ ନା। କଣ ତୁମ ସର୍ତ୍ତ କୁହ? ପ୍ରତ୍ୟେକ ରବିବାର ଦିନ ତମେ ସମସ୍ତେ ଏଠାକୁ ଆସିବ ଆଉ ଆମ ସହ ରାଜମହଲରେ ରହିବ। ମୁଁ ତମମାନଙ୍କ ପାଇଁ ଭଲ ଭଲ ଖାଇବା ବନେଇକି ରଖିବି, ତମେ ସବୁ ଖାଇବ। ଆଉ ଆମ ପାଇଁ ତମ ଘରୁ ମା ହାତ ତିଆରି ଆରିସା ପିଠା ଟିକେ ଆଣିଦବ। ହଁ, ଏତିକି କଥା? ମୁଁ ତମ କଥାରେ ରାଜି, ହେଲେ ଏବେ ତମେ ଦି ଜଣ ଆମକୁ ଦେଖା ତ ଦିଅ। ହଉ, ତମେ ମାନେ ଡରିବନି ତ? ଠିକ ଅଛି, ଏବେ ଦେଖ ଆମକୁ। ମତେ ତ ଯେମିତି ବେଶୀ ମଜା ଲାଗୁଛି ଆଉ। ନାଇଁ ନାଇଁ, ମୁଁ ଏଠିକି ଆସିବିନି, ମତେ ଘରକୁ ନେଇଯାଅ, ଏ ଦି ଜଣ ଆମକୁ ଖାଇଦେବେ। ନାଇଁ ନାଇଁ, ଆମକୁ ଦେଖି ଡରିଗଲ ନା, ସେଇଥିପାଇଁ ଆମେ ଅଦୃଶ୍ୟ ରହିଥିଲୁ। ଏଠି ସବୁ ଚୁପ୍ କର। ତମେ ତ ଆମର ମା ବାପା ଭଳିଆ ଖାଇବାକୁ ଦେଲ, ନିଜ ରାଜମହଲରେ ରହିବାକୁ ଦେଲ, ଆମେ ଡରିବୁ କାହିଁକି? ତମ ସର୍ତ୍ତରେ ଆମେ ସମସ୍ତେ ରାଜି। ସତରେ? ତାହେଲେ ଏ ପୁରା ଫୁଲ ବଗିଚାଟା ତମର। ଖାଲି ଫୁଲ ବଗିଚା ନୁହେଁ, ଏ ରାଜମହଲରେ ଥିବା ସବୁ ଜିନିଷ ଆଜିଠୁ ତୁମ ମାନଙ୍କର। ସତରେ? ಅಲ್ಲೇ ಬಲ್ಲೆ ಅಲ್ಲೇ ತೀ ಕತ್ತಿ ತಲ ತಲ ಕೆಲೆ ತಲ ସନ୍ଧ୍ୟା ହେଲାଣି, ଏବେ ଆମ ଘରକୁ ଯାଉଛୁ, ଆସନ୍ତା ରବିବାରକୁ ପୁଣି ଥରେ ଆସିବୁ। ତମ ମାନଙ୍କ ଅପେକ୍ଷାରେ ରହିଲୁ ପିଲେ, ତମେ ମାନେ ନିଶ୍ଚୟ ଆସିବ। ଆଉ ହଁ ନଟିଆ, ଏ ମାୟା ଦର୍ପଣଟା ରଖିଥା। ତମର ଯେତେବେଳେ ଆମ କଥା ମନେ ପଡିବ, ଏଇଥିରେ ତମେ ମାନେ ଆମକୁ ସବୁବେଳେ ଦେଖିପାରିବ। ଆରିସା ପିଠା, ବାଃ, ବହୁତ ବଢିଆ ଲାଗୁଛି।
ବଂଶୀ ଆମ ଟୋକାଟା ଏବେ ରବିବାର ହେଲେ ଜଙ୍ଗଲ ଆଡେ ଯାଉଛି ଆଉ ସନ୍ଧ୍ୟା ହେଲେ ଫେରୁଛି। ଆରେ ଆମ ଟୋକା ଦିଟା ବି ସେୟା କରୁଛନ୍ତି ଆଉ ହେଲେ କୁଆଡେ ଯାଉଛନ୍ତି କିଛି ଜଣା ହେଉନି ରେ ବାପା। ଖାଲି ତମ ଦି ଜଣଙ୍କର ନୁହଁ, ପୂଜା ଆଉ ପିଙ୍କି ବି ଯାଉଛନ୍ତି। ଏ ପିଲା ଗୁଡାକ ଆମକୁ ଲୁଚେଇକି କିଛି ଗୋଟେ କରୁଛନ୍ତି ନିଶ୍ଚିତ, ମୋର କାହିଁ ସନ୍ଦେହ ହଉଛି ଆଉ। ଆଚ୍ଛା ସାର୍, କାଲି ବି ରବିବାର ଅଛି, ଆଜି ତା କଥା ବୁଝିବି, ନହେଲେ କାଲି ବି ଡ୍ୟାମରେ ପଳେଇବ। ନଟିଆ, ଏ ନଟିଆ, କେଡା ଆଇଲୁ? ଏ ମାସଟା ଯାକ ମୁଁ ଦେଖୁଛି ତମେ ସବୁ ସାଙ୍ଗମାନେ ମିଶିକି ରବିବାର ହେଲେ ଜଙ୍ଗଲ ଆଡେ କୁଆଡେ ଯାଉଛ ରି? ହାଁ, କାଲି ଯଦି ଜଙ୍ଗଲ ଆଡେ କୁଆଡେ ଯାଇଥିବୁ ତ ଗୋଡ ବାଡେଇକି ଛୋଟା କରିଦେବି। ବାପେ ବୋଉ, ଡରିବାରେ କିଛି ନାହିଁ। ଆମେ ଗୋଟେ ମାୟା ମହଲକୁ ଯାଉଛୁ, ସେଠି ପୁରା 2 ଜଣ ଅସୁର ଅସୁରୁଣୀ ଅଛନ୍ତି, ସେମାନେ ବହୁତ ଭଲ। ଆମ ସାଙ୍ଗେ ଖେଳନ୍ତି, ଆମଠୁ ପୁରା ଆରିସା ପିଠା ବି ଖାଆନ୍ତି। କଣ ହେଲା, ଅସୁର ଆଉ ଅସୁରୁଣୀ ପାଖକୁ ଯାଉଛ? ହେ ଭଗବାନ, କଣ କରିବ କହିଲ? କଣ ହେଲା? ମୁଁ ଏଠି ଆରିସା ପିଠା ବନଉଛି ଆଉ ତୁ ତାକୁ ନେଇ ସେଇ ଅସୁର ଆଉ ଅସୁରୁଣୀକୁ ଖାଇବାକୁ ଦଉଛୁ? ତୋର ଆଜିଠୁ ଜଙ୍ଗଲକୁ ଯିବା ବନ୍ଦ। କାଲିଠୁ ସେ ମାୟା ମହଲକୁ ଯିବା ବନ୍ଦ, ଚୁପଚାପ ଘରେ ରହିବୁ କହୁଛି। ସେ ପିଲାମାନେ ଆଉ ଆସୁନାହାନ୍ତି କାହିଁକି ଯେ? ତାଙ୍କ କଥା ଭାରି ମନେ ପଡୁଛି। ଲାଗୁଛି ତାଙ୍କ ଘରେ ସବୁ କଥା ଜାଣିଦେଲେ, ସେଥିପାଇଁ ବୋଧେ ତାଙ୍କୁ ଆସିବାକୁ ଆଉ ଦଉନାହାନ୍ତି। ଏଇଠି ତ ଅସୁର ଅଙ୍କଲ ଦେଇଥିବା ସେଇ ମାୟା ଦର୍ପଣ। ଦେଖି ସେମାନେ କଣ କରୁଛନ୍ତି। ଇଏ କଣ? ଏମାନେ ତ ବହୁତ ମନ ଦୁଃଖରେ ଅଛନ୍ତି ଆଉ ପୁରାପୁରି ଭାଙ୍ଗି ପଡିଛନ୍ତି। ନାଇଁ, ମୁଁ ଯାଏ, ମୁଁ ସମସ୍ତଙ୍କୁ ଫୋନ କରିକି କହିଦିଏ। ଆରେ ପୁଣି ଚାଲେ ରେ ବାପା। ଚାଲ ଚାଲ, ଆମେ ଦେଖିବା କୁଆଡେ ଯାଉଛନ୍ତି। କଣ ହେଇଛି ତମର? ତମେ 2 ଜଣ କଣ ପାଇଁ ନ ଖାଇ ନ ପିଇ ଏମିତି ନିଜକୁ କଷ୍ଟ ଦଉଛ? ପିଲାମାନେ, ତମ ଭଲ ପାଇବା ଆଉ ସ୍ନେହ ପାଇ ଆମେ ସବୁ ପାଇ ଯାଇଥିଲୁ। ସତେ ଯେମିତି ଲାଗୁଥିଲା ତମେ ମାନେ ସବୁ ଆମରି ସନ୍ତାନ ଥିଲ। ତମେ ମାନେ ଯେବେଠୁ ଆସିବା ବନ୍ଦ କରିଦେଲ, ସେବେଠୁ ଏ ରାଜପ୍ରସାଦ ଆମକୁ ତୁଚ୍ଛ ପରି ଲାଗୁଛି। ଆଉ ତମ ଭୂତ ଅଙ୍କଲ ମତେ ସବୁବେଳେ ସାନ୍ତ୍ୱନା ଦଉଥିବେ। ଦେଖିବ, ନଟିଆ, ପୂଜା, ଗେଣ୍ଡୁ ଆଉ ଅନ୍ୟମାନେ ଆମ ପାଇଁ ଆରିସା ପିଠା ଧରିକି ଆସିବେ, ଆମ ସହ ଖେଳିବେ, କେତେ ମଜାମସ୍ତି କରିବେ। ହେଲେ ତମେ ମାନେ କେହି ଆସିଲ ନାହିଁ। ନ ଖାଇ ନ ପିଇ ତମ ବାଟକୁ ଆମେ 2 ଜଣ ଏମିତି ଚାହିଁ ରହିଲୁ।
ସତରେ ତୁମମାନେ ଆମକୁ ଏତେ ଭଲ ପାଅ? ତତଲା ଅତୁଲା ଅଙ୍କଲ, ଆମର ତମ କଥା ବାଲି ମନେ ପଡୁଥିଲା। ଆଣ୍ଟି ଅତୁଲିଲି ଆଣ୍ଟି, ମୁଁ ଆଉ ତମକୁ ତାଲିକି କୁଆଡ଼େ ଦିବିଲି। ସତରେ ଆମେ ବି ତୁମକୁ ବହୁତ ଭଲ ପାଉ। ସତରେ ଅସୁର ଅଙ୍କଲ, ଆମକୁ ବି ଭଲ ଲାଗୁନଥିଲେ। ତମ କଥା ତ ସବୁବେଳେ ମନେ ପଡୁଥିଲା, ଖାସ କରିକି ଅସୁରୁଣୀ ଆଣ୍ଟିଙ୍କ କଥା ତ ବେଶୀ ମନେ ପଡୁଥିଲା। ଆମେ ଆଉ ଛାଡିକି ଜମା ଯିବୁନି। ଆରେ ଏ ଦି ଜଣ କିଏ ମା? ଅସୁର ଅସୁରୁଣୀ ଥିଲେ, ଆଉ ଏବେ ରାଜାରାଣୀ ହେଇଗଲେ। ଏ ବାପ! ଆମର ଭୋଗ ବିଳାସପୂର୍ଣ୍ଣ ଜୀବନ ଆଉ ନିଜର ସୁନ୍ଦରତାକୁ ନେଇ ଗର୍ବ ଆଉ ମନରେ ଅହଙ୍କାର ଆସି ଯାଇଥିଲା। 3 ଜଣ ତେଜସ୍ୱୀ ଋଷିପର ଆମ ରାଜପ୍ରସାଦରେ ଆତିଥ୍ୟ ନେବାକୁ ଆସିଥିଲେ। ଆମେ ତାଙ୍କର ଅବମାନନା କରିଥିଲୁ। ସେ କ୍ରୋଧରେ ଆମକୁ ଅଭିଶାପ ଦେଲେ, ଆଉ ତା ପରଠାରୁ ଆମେ ଦୁହେଁ ଏହିପରି ଅସୁର ଓ ଅସୁରୁଣୀ ପାଲଟି ଗଲୁ। ଆମେ ଦୁହେଁ ସେ ଋଷିଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା ମାଗିଲା ପରେ ସେ ଆମକୁ ଶେଷରେ କହିଥିଲେ, ଯେଉଁ ପିଲାମାନେ ନିଃସ୍ୱାର୍ଥପର ଭାବରେ ତୁମ ସହ ନିଜ ପିତାମାତାଙ୍କ ଭଳି ସମ୍ପର୍କ ରଖିବେ ଏବଂ ତୁମ କଷ୍ଟ ଦେଖି ତାଙ୍କ ଆଖିରୁ ଲୁହ ତୁମ ଦୁହିଁଙ୍କ ଉପରେ ପଡ଼ିଲେ, ତମେ ଅଭିଶାପରୁ ମୁକ୍ତ ହେଇ ମୋକ୍ଷ ପ୍ରାପ୍ତି କରିବ। ହଁ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଆମେ ଅଭିଶାପରୁ ମୁକ୍ତ ହେଲୁ। ସତରେ କ'ଣ କୁହନ୍ତି, ଛୋଟ ପିଲାମାନଙ୍କ ଦେହରେ ଭଗବାନ ଅଛନ୍ତି? ତମେମାନେ ହେଉଛ ଆମମାନଙ୍କ ପାଇଁ ଭଗବାନ। ନାଇଁ ନାଇଁ, କି କଥା କହୁଛନ୍ତି ଆପଣ? ଆପଣ ପରା ଆମଠାରୁ ବୟସରେ ଯଥେଷ୍ଟ ବଡ। ଆପଣ ଆମକୁ ଖାଲି ଆଶୀର୍ବାଦ କରନ୍ତୁ, ଆମର ଆଉ କିଛି ଦରକାର ନାହିଁ। ସତରେ ପିଲାମାନେ, ତମେ ସମସ୍ତେ କେତେ ଭଲ। ଏ ଅଭିଶପ୍ତ ଜୀବନରୁ ଆମକୁ ମୁକ୍ତ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ବିଦାୟ ନେଉଛୁ।